ନା ନା କାମୁଡ଼ି ଦେଖୁନି କାମୁଡ଼ି ଦେଖୁନି এটা ବାହାର କରିଦେଲେ ମୁଣ୍ଡ ଖାଲି ହେଇଯିବ ନା ଭଲ ଲାଗିବନି ନା ଥାଉ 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 ତମ ଦେଇ କଳା ନାଇଁ ଦେଇ ଯିବା ଘରେ କଳା ନାଇଁ ପୁଣି ଆରେ ଚପ ବା ପୁଣି ସେ ଭାଗ ଆରେ ଏଟା ମାରିଟା ରେ ମା ତୁ କଣ ବାପା ଡାକି ଏ ଦେଖୁଛ ନା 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 ବା ମୁଣ୍ଡ ଲୁଗା କାଢି ଦଉଛି କଣ କଣ ଚପ ନାଲୋ ଇଏ ଆଲୋ ମାରିଦେଲା ଲୋ ବାହାର କରିଦେଲା ରେ ଥାଉ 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 ମାରି ଦେଖିବେ କଣ କହୁଛୁ ମୁଣ୍ଡ ଲୁଗା ଦେ ମୁଣ୍ଡ ଲୁଗା ପୁଣି ଆରେ ଥାଉ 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 हे बापा कौन कर हे बापा कहीं बापा कहीं ले बापा देख बापा पापा पापा पापा